ଶ୍ରାବଣ ମାସରେ ପରିବାରରେ ଯେଉଁଭଳି ହେଇଛି ନିଆଁ ଧିଆଁ ଉଡ଼ୁଛି, ସହରାଞ୍ଚଳ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କୁହନ୍ତୁ, ସବୁ ଜାଗାରେ ପରିବାର ରେଟ୍ର ଯେଉଁଭଳି ଭାବେ ଅହତୁକ ବୃଦ୍ଧି ପାଇଛି, ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ସର୍ବପୁରାତନ ହାଟ କିଶନନଗରରେ। ଆଜି କିଶନନଗରରେ ବାଇଗଣ କେଜି ବି 100 ଟଙ୍କା, ଟମାଟୋ ତ ଛାଡ଼। ଆସନ୍ତୁ ଆମେ ଯିବା, ଜଣେ ଯିଏ ଆସିଥିଲେ ହାଟକୁ ସେ କ'ଣ କହୁଛନ୍ତି। ଯାହା ଏଠି ଆମେ ଏବେ ସୁତା ପାଇଁ 500 ଟଙ୍କା ନେଇକି ଆସିଲେ ବି ଗୋଟେ ବ୍ୟାଗ୍ରେ ବ୍ୟାଗ୍ ଭର୍ତ୍ତି ହେଉନି। ଆସନ୍ତୁ ଆମେ ପଚାରିବା, ଆପଣ ନା ନବକିଶୋର ମହାନ୍ତି, ଆପଣ ଆସିଥିଲେ ହାଟକୁ, ହାଟରେ ରେଟ୍ କ'ଣ କେମିତି? ରେଟ୍ରେ ତ ନିଆଁ ଧୂଆଁ ରେଟ୍, ଆଉ ଟମାଟୋ କିଲୋ 100 ଟଙ୍କା, ବାଇଗଣ କିଲୋ 100 ଟଙ୍କା, ଭଣ୍ଡା କିଲୋ 40 ଟଙ୍କା, ପନିପରିବା ନେବ କ'ଣ? ଏ ଯେଉଁ ଏଭଳି ରେଟ୍ ହେବାର ମୂଳ କାରଣ କ'ଣ ପାଇଁ ରେଟ୍? ମୂଳ କାରଣ କ'ଣ, ଓଡ଼ିଶାରେ ଚାଷ ହେଇପାରୁନାହିଁ, ଏସବୁ ପ୍ରଡ଼କ୍ସ ହେଇପାରୁନାହିଁ ବୋଲି ସେ ରେଟ୍ ବଢ଼ି ଚାଲିଛି। ଆଉ କ'ଣ, ଇଏ ଯେଉଁ ବାହାର ଜିନିଷ ଆଉ ଯେଉଁ ଗାଡ଼ି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପଡ଼ିଯାଉଛି, ସେଥିପାଇଁ ଏ ଲୋକ ରେଟ୍ ଟିକେ ରଖିକିରି ଛାଡ଼ୁଛନ୍ତି। ଆଉ କ'ଣ, ଏଇଆ ହେଉଛି କଥା। ଆଉ କ'ଣ, ଗୋଟେ ପଟେ ସରକାର ଘୋଷଣା କରୁଛନ୍ତି ଆମେ କାଳିଆଠୁ ନେଇ ବଳିଆ ଯୋଜନାରେ ସାମିଲ କରି ଚାଷୀଙ୍କୁ ଚାଷ ବାବଦ ପ୍ରୋତ୍ସାହନ ଦେଉଛୁ, କିନ୍ତୁ ବାସ୍ତବରେ ଆପଣମାନେ ଶୁଣୁଥିଲେ ଏଠି ଓଡ଼ିଶାରେ ପରିବା ପନିପରିବା ଚାଷ କମିଗଲାଣି। ଏହାର କାରଣ, ପନିପରିବା ଚାଷ କମିବାର କାରଣ ମୁଖ୍ୟ କାରଣ କୋଲ୍ଡ ଷ୍ଟୋର୍ଟା ନାହିଁ। ଆସନ୍ତୁ ଆମେ ଯିବା, ଆଉ ଜଣେ ଭାଇ ବି ଅଛନ୍ତି ପଚାରିବା, କ'ଣ କହିବେ ଯେଉଁଭଳି ଭାବେ ଆଜି ପରିବା ରେଟ୍ ବଢ଼ୁଛି? ଆରେ ପରିବା ରେଟ୍ ଆଜ୍ଞା ତ ନିଆଁ ଧୂଆଁ ହେଉଛି, ଯାହା ପରିବା ତ ନିଆଁ ଧୂଆଁ ହେଉଛି, ଲୋକ ତ ବ୍ୟାଗ୍ ନେଇକି ଯାଉଛନ୍ତି, ଅଧ ବ୍ୟାଗ୍ ବି ହେଉନି 500-700 ଟଙ୍କାରେ, ହେଲା ସବୁ 100 ଉପରେ ହେଲା। ଆଳୁ କିଲୋ ହେଲାଣି, ଆଳୁ ଧଡ଼ା ହେଲାଣି 55-60, ହେଲା ଲୋକ ଖାଇବେ କ'ଣ? କି ସରକାର ଚଳିଛନ୍ତି ଏ ସରକାର? ଦୁଇଟା ସରକାର ଦେଶକୁ ବୁଡ଼େଇ ସାରିଲେଣି ହେଲା। ଆପଣ ଶୁଣୁଥିବେ, ଆପଣମାନେ ଶୁଣୁଥିବେ ଯେ କୋଲ୍ଡ ଷ୍ଟୋର୍ ନାହିଁ, ଲୋକ ଖାଇବେ କ'ଣ? ଟମାଟୋ ଗାଏବ ହେଇଯାଉଛି, ଆଉ ଯେଉଁମାନେ ଆଉଛନ୍ତି ଯେତେବେଳେ 250 ଘର ତ ଯାହା ବି ହେଲେ ତ ଖାଇବେ, 250ରୁ ଅଧ କିଲେ ବି ନେଉନାହାନ୍ତି ଯେଉଁଭଳି ଭାବେ ହେଇଛି। ଆସନ୍ତୁ ଆମେ ଗୋଟେ ପଚାରିବା, ପରିବା ଯିଏ ବେପାର କରୁଛନ୍ତି କେତେ ଟ୍ରେ, ସିଏ ଆଗରୁ କେତେ ଟମାଟୋ କିଣୁଥିଲେ ଆଉ ବାଇଗଣ କେତେ କିଣୁଥିଲେ, ଏବେ କେତେ ଆଣୁଛନ୍ତି? ଆମେ ଆସନ୍ତୁ ଯିବା ସିଧା ସିଧା ତାଙ୍କ ମତାମତ ନେବା। ଯେ ଆଗରୁ ତମେ ଟମାଟୋ କେତେ କିଣୁଥିଲ, ଏବେ କେତେ ଯେଉଁ କେତେ ଆଣୁଛ ମାର୍କେଟ? ଏବେ 90 ଟଙ୍କା କିଣା ହେଉଛି। ନାଇଁ ନାଇଁ, ଆଗରୁ ଟମାଟୋ ତମେ ଏଠିକି ହାଟକୁ ଆସିବା ଆଗରୁ ଟମାଟୋ କେତେ କିଣିକି ଆଣୁଥିଲ, କେତେ ମାନେ କ୍ୱିଣ୍ଟାଲ କି 50? ମାନେ 5ଟା ଢାଳୁଥିଲେ, ବର୍ତ୍ତମାନ ଗୋଟେଟା ଢାଳୁଛି, ବିକ୍ରି ହେଉନି। ଏବେ ଯେଉଁ ରେଟ୍ଟା ଏତେ ଉଞ୍ଚା ହେଉଛି କାହିଁ? ତମେ ତ ବହୁତ ଦିନ ବେପାରୀ ହାଟରେ ବସ। ଆଜ୍ଞା, ସାଢ଼େ ମାଲ ଆମଦାନୀ ନାହିଁ, ଆମଦାନୀ ଥିଲେ ଯେଉଁଠି 100 ଟ୍ରେ ମାଲ ଆସିବା କଥା, ଯେଉଁ ଦୁଇ ଗାଡ଼ି ମାଲ ଲାଗିବା କଥା, ସେଠି ଗୋଟେ ଖଣ୍ଡେ ଗାଡ଼ି ବି ଲାଗୁନି। ବାଇଗଣ ଆଜି କେତେ ରେଟ୍? ବାଇଗଣ ଆଜି 100 ଟଙ୍କା କେଜି। ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ରେଟ୍ ଅତିକୁ ବଢ଼ୁଛି, ବେପାରୀଙ୍କ ବେପାରୀ ଭାଇ ବି କହିବା କଥା, ଯେଉଁଠୁ ମାଲ ଆଉଛି ସେଠୁ ବି ସର୍ଟ ହେଉଛି। ଯଦି ଓଡ଼ିଶାରେ କୋଷ୍ଟ ଥାଆନ୍ତା, ଚାଷର ଠିକ ଚାଷୀ ଚାଷର ଯେତେବେଳେ ଅମଳ ହେଉଥିଲା ସିଏ ତାଙ୍କ ଜିନିଷ ରଖିପାରିଥାନ୍ତେ, ଏବେ ଶ୍ରାବଣ ମାସରେ ଏଭଳି ଅବସ୍ଥା ଦେଖିବାକୁ ମିଳିନଥାନ୍ତା। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।